ମାନ୍ୟବର ବାଚସ୍ପତି ମହୋଦୟ, କଥା ଦେଇ କଥା ରଖିଲେ ମୋହନ ସରକାର। ଧାନ ସଂଗ୍ରହ ବର୍ଷ 2025-26ର ଖରିଫ ଋତୁରେ ଧାନ ସଂଗ୍ରହଣ ପ୍ରକ୍ରିୟାକୁ ବ୍ୟବସ୍ଥିତ ଓ ଚାଷୀ ଅନୁକୂଳ କରିବା ପାଇଁ ସରକାର ସଂକଳ୍ପବଦ୍ଧ। ଖରିଫ ଧାନ ବିକ୍ରି ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 19/7/2025ରୁ 19/8/2025 ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରାଯାଇଥିଲା। କିନ୍ତୁ ବାଦ୍ ପଡ଼ିଥିବା ଯୋଗ୍ୟ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଚାଷୀ ପଞ୍ଜୀକରଣ ଅବଧିକୁ 25/8/2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଧାନ ସଂଗ୍ରହ ବର୍ଷ 2025-26ର ଖରିଫ ଧାନ ବିକ୍ରି ପାଇଁ ସମୁଦାୟ 19,68,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହା ବିଗତ ବର୍ଷ ତୁଳନାରେ 12% ଅଧିକ। ରାଜ୍ୟ ସରକାରଙ୍କ ବର୍ତ୍ତମାନ ଧାନ ସଂଗ୍ରହଣ ପ୍ରକ୍ରିୟା ଚାଷୀମାନଙ୍କର ଅନୁରକ୍ତ ଏଥିରୁ ସ୍ପଷ୍ଟ ବାରି ହେଉଅଛି। ଚଳିତ ଧାନ ସଂଗ୍ରହ ବର୍ଷରେ ରାଜ୍ୟ ସରକାର ଧାନ ସଂଗ୍ରହ ବ୍ୟବସ୍ଥାକୁ ସ୍ୱଚ୍ଛ ଓ କ୍ରିୟାଶୀଳ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବ ସରକାରଙ୍କ ସମୟରେ ପ୍ରତିବର୍ଷ ହାରାହାରି 50ରୁ 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ହେଉଥିଲା। କିନ୍ତୁ ଆମ ସରକାର ଆସିବା ପରେ କେଏମ୍ଏସି 2024-2025ର କେବଳ ଖରିଫ ଋତୁରେ ଆମେ 73 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ କରି ରାଜ୍ୟରେ ଇତିହାସ ସୃଷ୍ଟି କରିଛୁ। କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀମାନଙ୍କ ଧାନକୁ ଅଗ୍ରାଧିକାର ଭିତ୍ତିରେ କ୍ରୟ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ, ଅଶୋକ କୁମାର ଦାସ ଏବଂ CS Rajan ଏକାଙ୍କ ଦ୍ୱାରା ଆଗତ ଧାନ ମଣ୍ଡିରୁ ଧାନ ନ ଉଠିବା ଓ ଚାଷୀ ନିର୍ଯାତନ ଶିକାର ହେବା, କଟନି ଛଟନି ହେବା ଏବଂ ଚାଷୀଙ୍କୁ ଏମଏସପି ନ ମିଳିବା ତଥ୍ୟ ଉପରେ ଆଧାରିତ ନୁହେଁ। ଧନ୍ୟବାଦ ମ୍ୟାଡ଼ାମ।